ପିଲାମାନେ ପିଜି ସେକେଣ୍ଡ ସିଲେକ୍ସନ୍ ଯେଉଁଟାକି 4ଟାରେ ଆସିବ, ଆଜି 4ଟାରେ ଆସିବ, ତ ତାକୁ କେମିତି କ'ଣ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସେଠାରେ ଆମେ କହି ରଖିବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନମସ୍କାର ଦୋସ୍ତୋ, ଇସ୍ ଭିଡ଼ିଓକୁ ଲାଇକ୍ କରେ, ହମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରେ, ଇସ୍ ଘଣ୍ଟି କେ ଆଇକନକୁ ଦବାଏ, ଅଲ୍ ସିଲେକ୍ଟ କରେ, ହମାରି ସଭି ଭିଡ଼ିଓ ସବସେ ପହଲେ ଦେଖନେ କେ ଲିଏ। ପିଲାମାନେ ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଇ ଟାଇପ୍ରେ ଆସିଯିବ, ନିଜର ମୋବାଇଲ୍ ନମ୍ବର୍ ଏଣ୍ଟର୍ କରିବେ ଏବଂ ପାସୱାର୍ଡ଼ଟା ଏଣ୍ଟର୍ କରିବେ, ଏବଂ ଏଇ ଯେଉଁ କ୍ୟାପ୍ଚାଟା ଦେଖୁଛନ୍ତି ସେଇଟା ଏଠି ଲେଖିଦେଇକି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିନେବେ। 4ଟାରେ ତୁମର କ'ଣ ହେବ ନା, ଶୋ କରିବ ଇଣ୍ଟିମେସନ୍ ଗୋଟେ ଅପ୍ସନ୍, 3ଟା ଯେଉଁ ବାର୍ ଥାଏ ବା ଏରୋ ମାର୍କ ଉପରେ କ୍ଲିକ୍ କଲେ ତ ଏଠି ଦେଖିପାରିବ ସେକେଣ୍ଡ ସିଲେକ୍ସନ୍ ଶୋ କରିବ, ଏବଂ ତୁମର ଯେଉଁଠି ସିଲେକ୍ଟ ହୋଇଥିବ ତ ସେଇଠି ଶୋ କରିବ ସିଲେକ୍ଟେଡ଼୍ ବୋଲି, ଅନ୍ୟଗୁଡ଼ାକ କ୍ଲୋଜ୍ ଶୋ କରିବ ତଳକୁ, ଉପରକୁ ନଟ୍ ସିଲେକ୍ଟେଡ଼୍ ଶୋ କରିବ। ଠିକ୍ ଅଛି, ତା'ପରେ ପୁଣି ନେକ୍ସଟ ତୁମର 6ଟା ପାଖାପାଖିରୁ ଆଭେଲେବୁଲ୍ ହୋଇଯିବ, ଫ୍ରିଜ୍ ସ୍ଲାଇଡ଼୍ ଫ୍ଲୋଟ୍ ଯାହା ବି ଯାହାର କରିବାର ଅଛି ସବୁ ଆଭେଲେବୁଲ୍ ହୋଇଯିବ। ଠିକ୍ ଅଛି, ଏଇଟା ଥିଲା ସେକେଣ୍ଡ ସିଲେକ୍ସନ୍ ଚେକ୍ କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।